ଫାଷ୍ଟ ସକାଳୁ ଉଠିଲା ପରେ କ'ଣ ଆପଣ ଷ୍ଟାର୍ଟ କରନ୍ତି? ଏ ଯେଉଁ ଜିନିଷରୁ କେଉଁଟା ବନେଇବା ଆଗ ଷ୍ଟାର୍ଟ କରନ୍ତି? ବନା ହେବ, ମଟର ବତୁରା ହେବ, ଆଳୁ ସିଝା ହେବ ଫାଷ୍ଟ। ତାପରେ ନେକ୍ସଟ, ତାପରେ 10ଟାଠୁ କାମ ଷ୍ଟାର୍ଟିଂ ହେବ, 3ଟା ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ଏଇଟା ବରା ଅଲରେଡ଼ି ଗୋଟେ ଥର ଛଣା ହେଇକି କଢ଼ା ହେଇଛି, ତ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ପଡ଼ିବ, ଏଇଟା ଗୋଟେ ନିଆରା ପ୍ରୋସେସ୍। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆମର ଗୋପବନ୍ଧୁ ଛକରେ, ଗୋଟେ ବଢ଼ିଆ ଛଣାଛଣି ଦୋକାନ ଅଛି। ତ ଯିବା ଖାଇବା, ଦେଖିବା କ'ଣ ଅଛି ସେଠି ଦୋକାନରେ, କ'ଣ ମାଉସୀ ଦେଉଛନ୍ତି। ତ ଫଟାଫଟ ଖାଇବା, କ'ଣ କ'ଣ ରେଟ୍ ଅଛି ସବୁର ବୁଝିବା। ତ ଚାଲ ଅର୍ଡ଼ର ଆମେ ଦେବା, କ'ଣ କ'ଣ ଅଛି ଦେଖିଦେବା ଆଉ ଗୋଟେ ଥର। ଫାଇନାଲି ସେପଟେ ଆଗରେ ମାମାଲି ପଳେଇଲାଣି, କ'ଣ କ'ଣ ଅଛି ଗୋଟେ ଥର ଦେଖିବା। ଦେଖନ୍ତୁ ଏଠି ମାଉସୀ ଠିଆ ହେଇକି ଆମର ଦେଉଛନ୍ତି ସବୁ କିଛି। ତ ଏଠି ବରା, ସିଙ୍ଗଡ଼ା, ଚପ୍, ଏଇଟା ବୋଧେ ବ୍ରେଡ୍ ଚପ୍ ବି ଥୁଆ ହେଇଛି। ତ ଏପଟେ ଜଲେବି ଆଉ ଭଜା ଲଙ୍କା ଏପଟେ ଥୁଆ ହେଇଛି। ଦେଖୁଥିବେ ହାଣ୍ଡିରେ ଆମର ଗରମା ଗରମ ଘୁଗୁନି, ଚଟନି ବି ସେପଟେ ବୋଧେ ରଖିଛନ୍ତି। ହଁ, ଦୁଇ ତିନି ଆଣୁ। ତ ଏଠି ମାନେ ସନ୍ଧ୍ୟାବେଳେ ସବୁଦିନ ପିଲାମାନଙ୍କର ବହୁତ ଭିଡ଼ ହୁଏ, ବହୁତ ଲୋକମାନେ ଆସି ଖାଆନ୍ତି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ତ ଜାଣିପାରୁଥିବେ ଏଠି ମାନେ କେଉଁଭଳିଆ ଦୂରରୁ ମୁଁ ଦେଖିଦେଉଛି ଗୋଟେ ଥର, ଦେଖନ୍ତୁ ଏଠି କେଉଁଭଳିଆ ଭିଡ଼ ଲାଗିଛି। ଗାଡ଼ି ଏଠି ଖାଲି, ଯେହେତୁ ଶୀତ ଦିନ ବି ଆସିଲାଣି ଆଉ ସନ୍ଧ୍ୟାବେଳେ ଏଇସବୁ ଗରମା ଗରମ ଛଣା ଛଣି ଖାଇବାର ଡିମାଣ୍ଡ ବହୁତ ଥାଏ। ତ ସେଥିପାଇଁ ଏଠି ପୁରା ଏ ସାଇଡ଼୍ଟା ଯାକ ଦେଖୁଥିବେ ଖାଲି ଖାଇବା ଜିନିଷ ହିଁ ଅଛି। ଏଇଟା ହେଉଛି ଗୋପବନ୍ଧୁ ଛକର ଗୋଲେଇ। ତ ଆମେ ଫଟାଫଟ ଯିବା, ତ ମାମା ସେପଟେ ଅର୍ଡ଼ର ଦେଲାଣି। କେତେ ବଢ଼ିଆ ଦେଖାଯାଉ, ଦେଖୁଥିବେ ଉପରୁ ସବୁ ଜିନିଷ। ଆପଣମାନେ ଯେଉଁ ଦେଖୁଥିବେ ଭାଇଙ୍କ ହାତ ପୁରା କେତେ ସ୍ପିଡ଼ରେ ଚାଲିଛି, ଲୋକମାନଙ୍କ ଭିଡ଼ ଯେମିତି, ଆଉ ଯଦି ହାତଟା ସେଇ ହିସାବରେ ନ ଚାଲେ ତ ଫେରିଯିବେ ଲୋକମାନେ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ତାଙ୍କୁ ଫଟାଫଟ ପକାଉଛନ୍ତି ପରା। କ'ଣ କ'ଣ ଏଠି ଆପଣ ରଖୁଛନ୍ତି? ଆମର ଏଠି ବରା ଅଛି, ସିଙ୍ଗଡ଼ା ଅଛି, ଆଉ ଆଳୁଚପ ଅଛି, ବ୍ରେଡ଼ ଚପ୍ ଅଛି, ଆଉ ତା ସାଙ୍ଗରେ ଜିଲାପି ଅଛି। ଆଚ୍ଛା, ଆଉ ସବୁର ପଇସା 5 ଟଙ୍କା ଅଛି। ସବୁ 5 ଟଙ୍କା, ଯାହା ବି ଏଠି ଲୋକମାନେ ଆମର ଖାଇବେ ସବୁ 5 ଟଙ୍କା। ଆଚ୍ଛା, ତ ଆପଣ ଦେଖୁଥିଲେ ସବୁ କିଛି ଜିନିଷ 5 ଟଙ୍କା ଅଛି। ତ ଏଇଟା ଦେଖନ୍ତୁ, ଏଇଟା ବରା ଅଲରେଡ଼ି ଗୋଟେ ଥର ଛଣା ହେଇକି କଢ଼ା ହେଇଛି, ତ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ପଡ଼ିବ, ଏଇଟା ଗୋଟେ ନିଆରା ପ୍ରୋସେସ୍। ଆମେ ତ ଅଲଗା ଜାଗାରେ ଦେଖିଛେ ଏମିତି ନର୍ମାଲି ବରାକୁ ବହୁତ ଟାଇମ୍ ଯାଏ ରଖନ୍ତି, ତ ହେଲା ପରେ କାଢ଼ନ୍ତି, କିନ୍ତୁ ଏଠି ଗୋଟେ ଥର ଛଣା ହେଇକି କଢ଼ା ହୁଏ ବାହାରକୁ, ତ ପୁଣି ଆଉ ଥରେ ଏଗେନ୍ ଏଇଟାକୁ ଆଉ ଥରେ ଛଣା ହୁଏ, କାରଣ ସେଇ କ୍ରିସ୍ପିନେସ୍ଟା ଆସିବ। ତ ମାଉସୀ, ଗୋଟେ ଥର ଆମ ଲୋକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତ କୁହନ୍ତୁ ଆପଣ ଏଠି କେତେ ବର୍ଷ ହେଲା ଦୋକାନ ହେଲାଣି ଆପଣଙ୍କର ଏଇ ଜାଗାରେ? 1999 ଦୋକାନ, ମାନେ ମହାବାତ୍ୟା ଟାଇମ୍ରୁ ଦୋକାନ ଆପଣଙ୍କର ଏଇଠି। ଆଚ୍ଛା, କିଏ କିଏ କରିଥିଲେ ଏଠି ଦୋକାନ? ମଉସା କରିଥିଲେ, ମଉସା ଟିକେ ହାତ ତାଙ୍କ ଖରାପ ହେଲା ଦିନ ମୁଁ କରିଛି ଆଉ। ଆଚ୍ଛା, ସବୁ ଏଠି ଦାୟିତ୍ୱ ଆପଣଙ୍କ ଉପରେ। ଟାଇମ୍ କ'ଣ ଲାଗୁଛି, କେଉଁଠି କ'ଣ ଗୋଟା ବନଉଛନ୍ତି, କ'ଣ ଟିକେ ଆମକୁ ସବୁ ହେଇକି ଆସୁଛି ଆଉ? ସବୁ ଏକା ଆପଣ ନା ଆଉ କିଏ ସାହାଯ୍ୟ କରିବେ? ଆଚ୍ଛା, ସମସ୍ତେ ମିଶିକି। ଆଚ୍ଛା, ତ ଏଇଟା ଆପଣଙ୍କର ଫ୍ୟାମିଲି ବିଜନେସ୍ କହିବାକୁ ଗଲେ ଚଳେ। ଆଚ୍ଛା, ତ ଆପଣମାନେ ଦେଖିଥିଲେ ମାଉସୀଙ୍କ ମୁହଁରୁ। ତ ଫାଷ୍ଟ ସକାଳୁ ଉଠିଲା ପରେ କ'ଣ ଆପଣ ଷ୍ଟାର୍ଟ କରନ୍ତି? ଏଇ ଯେଉଁ ଜିନିଷରୁ କେଉଁଟା ବନେଇବା ଆଗ ଷ୍ଟାର୍ଟ କରନ୍ତି? ବନା ହେବ, ମଟର ବତୁରା ହେବ, ଆଳୁ ସିଝା ହେବ ଫାଷ୍ଟ। ତାପରେ ନେକ୍ସଟ, ତାପରେ 10ଟାଠୁ କାମ ଷ୍ଟାର୍ଟିଂ ହେବ, 3ଟା ପର୍ଯ୍ୟନ୍ତ। 10ଟାରୁ 3ଟା ଯାଏ ଏ ସବୁ ଯାକ ଯେତକ ଜିନିଷ ଅଛି ସବୁ ବନାନ୍ତି ଆପଣ? ଜିଲାପି କରିବାକୁ ମୋତେ ଘଣ୍ଟାଟେ ଲାଗିବ, 2ଟାରେ ବସିଲେ 3ଟାରେ ଉଠିବି, ଗୋଟାଏରେ ବସିଲେ 2ଟାରେ ଉଠିବି, ମୋର ଘଣ୍ଟାଟେ ଜିଲାପି। ଜିଲାପି ପୁରା ଘଣ୍ଟାଟେ, ମାନେ ଓଭରାଲି ଆପଣଙ୍କ ଏଠି ଦେଖି ଦେଖୁଥିବେ ମାଉସୀ ସବୁ କିଛି ଜିନିଷ ଏକୁଟିଆ କରନ୍ତି, ୱାନ୍ ମ୍ୟାନ୍ ଆର୍ମି। ଆଉ ଏଠି ସାହାଯ୍ୟ କରିବା ପାଇଁ ସାଙ୍ଗେ ତାଙ୍କର ପୁଅ ପୁତୁର ସମସ୍ତେ ଅଛନ୍ତି। ଆପଣଙ୍କର ଏଠି ସବୁଠୁ ଡିମାଣ୍ଡ କେଉଁଟା, କେଉଁ ଜିନିଷର ଲୋକଙ୍କ ଚାହିଦା ଅଧିକା ଏଠି, କେଉଁଟା ଖାଇବା ପାଇଁ ଲୋକ କେଉଁଟା ଖୋଜନ୍ତି? ସିଙ୍ଗଡ଼ା, ଜିଲାପି ଉପରେ ବେଶୀ ଚାହିଦା, ସିଙ୍ଗଡ଼ା ଜିଲାପି ବେଶୀ ଚାହିଦା। ଆଚ୍ଛା, ସବୁ ହେଲେ ବି ଖୋଜିକି ପଳେଇବେ। ଆଉ ସିଙ୍ଗଡ଼ା ଭିତରେ କ'ଣ ଆଳୁ କେମିତି କ'ଣ ଦେଉଛନ୍ତି? ଆଳୁ, ବିଟ, ଗାଜର, ମାନେ କଟା ହେଇକି ନା ଯେଉଁ ଚକଟିକି କଟା ହେଇକି? ତ ଏଇଟା ଦେଖନ୍ତୁ, ଏଠି ଯେଉଁ ବରା ଥୁଆ ହେଇଥିଲା କଢ଼ା ହେଇକି, ଫାଇନାଲି ପୁଣି ଆଉ ଥରେ କଢ଼ା ହେଇଯାଇଛି, ଏ କରେଇରେ ପଡ଼ିଛି ଆଉ ଥରେ ବରା, କାରଣ ଏଇଟା ଗୋଟେ ନିଆରା ମାନେ ପଦ୍ଧତି। ତ ଆପଣ ଆକ୍ଚୁଆଲି ବରାଟା ଏମିତି ଗୋଟେ ଥର କାଢ଼ିକି ଆଉ ଗୋଟେ ଥର କ'ଣ ପାଇଁ ପକାଉଛନ୍ତି? ଜଲ୍ଦି ହେବ, ଆଉ ଜଲ୍ଦି ବି ବହୁତ କିଛି ବରା ବାହାରି ପାରିବ। ଏମିତି ଆମେ 40ଟା 30ଟା ବାହାର କରୁଛୁ, ଏମିତି ଡବଲ୍ କଲେ 150 ଭଳିଆ ବାହାରୁଛି ଆଉ। ଆଜ୍ଞା, ଆମେ ତ ଫାଇନାଲି ଆଣିସାରିଲୁଣି ଖାଇବାକୁ, ତ ଯିବା ଖାଇବା ଗୋଟେ ଥର, ଏନ୍ଜୟ କରିବା, କହିବା କେମିତି କ'ଣ ଲାଗିଲା ଆପଣଙ୍କୁ ଟେଷ୍ଟ। ଆମେ ବି ଫାଇନାଲି ନେଇ ଆସିଛୁ ଖାଇବା ପାଇଁ।
ସବୁଥର ଦୁଇ ଦୁଇଟା ଆଣିଲୁ, ବରା ଦୁଇଟା, ଆଳୁଚପ ଦୁଇଟା, ସିଙ୍ଗଡ଼ା ଦୁଇଟା, ପିଆଜି ଲାଷ୍ଟ ଗୋଟେ ଥିଲା ପାଇଁ ଆଣିଲେ ଆମେ ଗୋଟେ ନେଇ ଆସିଛୁ ଆମର ଥର ଖାଇବା। କେତେବେଳେ କ'ଣ ଆପଣ ଆସୁଛନ୍ତି ସବୁଦିନ? ଚାରିଟା ଗଲାବେଳକୁ କେତେଟା ଆସୁଛି? ଆଠଟା। ଆଠଟା ଭିତରେ ସବୁ ଖାଲି, ମାନେ ଜିଲାପି, ଆମର ଛଣା ଛଣି, ଘୁଗୁନି, ସବୁ ଯାହା ବି ଅଛି ଖାଲି। ତ ଯିବା ଗୋଟେ ଥର, ସିଏ ଖାଇବ ଯେମିତି ଖାଇକି ସେ କୁହେ କେମିତି କ'ଣ ହେଇଛି। କ'ଣ କ'ଣ ଆମେ ଆଣିଲେ? ଆମେ ତ ବରା ଦୁଇଟା, ଆଳୁଚପ, ସିଙ୍ଗଡ଼ା ଦୁଇଟା, ପିଆଜି ଆଣିଛୁ। ଲଙ୍କା ଦୁଇଟା ଫ୍ରିରେ? ଲଙ୍କା ଦୁଇଟା ମୋ ପାଇଁ, ଆଉ ଘୁଗୁନି ବି ଆସିଛି। ଏଇଟା ଘୁଗୁନି, ତ ଯେହେତୁ ଦୁଇଟା ଅଛି ସେଟା ଏକା ଧରିପାରିବନି, ଖାଇପାରିବନି, ସେଥିପାଇଁ ମୁଁ ଗୋଟେ ହାତରେ ଧରୁଛି, ସେଟା ଖାଉଛି। ତ ଫାର୍ଷ୍ଟ ଘୁଗୁନିର ଟେକ୍ସଚର୍ ଦେଖନ୍ତୁ, ପୁରା ମଟର ଆଉ ଆଳୁ ପୁରା ବଢ଼ିଆ ସେ ହେଇଛି ଘୁଗୁନି, ମାନେ କିଛି ଯେଉଁ ଅଟା ଫଟା ଗୋଳା ହେଇଥାଏ ସେଇଟା କିଛି ନାହିଁ, ତ ଘୁଗୁନି ପୁରା ବଢ଼ିଆ ସେ ଅଛି, ଆଉ ଭଲ ଦେଖାହେଉଛି, ଟେଷ୍ଟ କଲେ ଜାଣିବା କେମିତି ଅଛି। ଆଳୁ ଚପ ଭିତରେ ପୁରା ବଢ଼ିଆ ପତଳା ସେ ବେସନ ଦିଆ ହେଇକି ଆଳୁ ପୁରା ଷ୍ଟଫିଂ ଦିଆ ହେଇଛି, ପୁରା ଆଳୁକୁ ଭଲସେ ଚକଟା ହେଇଛି, ଗୋଟା ଗୋଟା ଆଳୁ ନାହିଁ, ପୁରା ଫୁଟା ହେଇଛି ଭଲସେ, ରସୁଣ ମସୁଣ ପଡ଼ିକି ପୁରା ବଢ଼ିଆ ସେ ହେଇଛି। ଟେଷ୍ଟ କରିବା ଥରେ କେମିତି ହେଇଛି, ବଢ଼ିଆ ହେଇଛି ଆଳୁ ଚପ ଟେଷ୍ଟ, ବଢ଼ିଆ। ଆଳୁ ଚପରେ ଯେଉଁ ଜଣଜଣ ପୁରା ବେସନ ମୋଟା ଲେୟର ଦେଇଥାନ୍ତି, ସିଝି ନଥାଏ, ମାନେ ଭିତରେ ଖାଇଲା ଆଳୁକୁ ପାଟି ଭିତରେ କଞ୍ଚା ବେସନ ଫିଲ୍ ଆସୁଥିବ, ମାନେ ଆଳୁ ଗୁଡା ଯେଉଁ ବିଣ୍ଡା ବିଣ୍ଡା ହେଇକି ଥାଏ, ହଁ ଆଳୁ ଗୁଡା ବିଣ୍ଡା ବିଣ୍ଡା ହେଇକି ଥାଏ, ତ ସେଇ ଜିନିଷଟା ଜମା ନାହିଁ, ପୁରା ଆଳୁ ପୁରା ପତଳା ଲେୟର ଦିଆହେଇଛି, ଆଳୁକୁ ପୁରା ଭଲସେ ଚକଟା ହେଇକି ପୁରା ପାଗ କରାହେଇଛି, ଆଳୁ ଚପଟା ଟେଷ୍ଟଟା ପୁରା ବଢ଼ିଆ ଅଛି। ତାପରେ ଆମେ ଦେଖିବା ଗୋଟେ ଗୋଟେ ଟିକେ ଟେଷ୍ଟ କରିଦେବା, ତାପରେ ଆରାମସେ ଟିକେ ଖାଇବା। ଏଇଟା ବରା, ଏଇଟା ବରା, ବାଃ ବରାଟା ହିଁ ବଢ଼ିଆ ବରା, ଦେଖ ପିଆଜ ପଡ଼ୁଛି ବରାରେ, ଏଇ ବରା ସାଙ୍ଗରେ ଟିକେ ଘୁଗୁନି ମଡେଇ ଖାଇବ, ଖାଲି ବରା ଟିକେ ଆଗ ଟେଷ୍ଟ କରୁଛି, ବରା ଟେଷ୍ଟ ବହୁତ ବଢିଆ, ଘୁଗୁନିରେ ଟିକେ ଲଗେଇ ଖାଇବ, ବରା ଘୁଗୁନି କମ୍ବିନେସନ ଟା ପୁରା ଅଲଟିମେଟ କମ୍ବିନେସନ, ତ ବରା ଘୁଗୁନିର କମ୍ବିନେସନ ପୁରା ଅଲ୍ଟିମେଟ କମ୍ବିନେସନ ଅଛି, କାହିଁକି ନା ଯେହେତୁ ବିରି, ଯେଉଁ ବିରିରେ ପୁରା ବରା ହେଇଛି ପିଓର ବିରିରେ, ସୁଜି ମିଶାମିଶି ହେଇନି, ତାପରେ ଘୁଗୁନିରେ ଯେଉଁ ବେସନ ବେସନ ଅଟା ପଟା ଟିକେ ସୁଜି ମିଶିଛି, ମୋତେ ତ ଲାଗିଲାନି, ଯଦି ମିଶେଇଥିବେ ଅଳ୍ପ ମିଶେଇଥିବେ ଯେଉଁ ଉପର ଟିକେ କ୍ରିସ୍ପି ହେବା ପାଇଁ, କିନ୍ତୁ ସେଇ ଯେଉଁ ସୁଜି ଫିଲ୍ଟା ସେ ବରାରେ ଆସିନି, ବିରି ଫିଲ୍ଟା ଆସୁଛି, ଆଉ ଘୁଗୁନି ବି ପୁରା ଘର ଘୁଗୁନି ଭଳିଆ ପୁରା ବଢ଼ିଆ ସେ ବନା ହେଇଛି ଘୁଗୁନି, ତ ଏଇ ଯେଉଁ ବରା ଘୁଗୁନିର କମ୍ବିନେସନଟା ବଢ଼ିଆ ଅଛି, ତ ଯାହାକୁ ବରା ଘୁଗୁନି ବେଳେବେଳେ ଇଚ୍ଛା ହୁଏ ନା ବହୁତ କି ମୁଁ ବରା ଘୁଗୁନି ଖାଇବି, ତ ଏଇ କମ୍ବିନେସନଟାରେ ଖାଇବେ ଏଇ ଜାଗାରୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ମୁଁ ତ ଆଉ ଟିକେ ଖାଇବି। ତ ସିଙ୍ଗଡ଼ା ଦେଖିବା ଟିକେ ଟ୍ରାଏ କରିବା, ସିଙ୍ଗଡ଼ାଟା ସ୍ପେଶାଲ ଦେଖ, ସିଙ୍ଗଡ଼ା ଭିତରେ ମାନେ ଆଳୁ ଗୁଡ଼ା କେମିତି ଦିଆହେଇଥାଏ, କଟା ଆଳୁ କେଉଁଠି ଦେଖିନଥିବ, ବହୁତ ରେୟାର ଆଜିକାଲି ଟାଇମ୍ରେ, ଆଉ ସ୍ପେଶାଲି ମାନେ ଭୁବନେଶ୍ୱରରେ କଟା ଆଳୁବାଲା ସିଙ୍ଗଡ଼ା ମିଳିବା ବହୁତ କଷ୍ଟ, ତମେ କେଉଁ ଚାଳିଆ ଚିମ୍ପୁଡ଼ି ଦୋକାନରେ ପାଇବ, ନହେଲେ ଏମିତି କେଉଁ ମାନେ ମାନେ କିଛିଟା ଦୋକାନ ଥିବ ଯେଉଁଥିରେ ମିଳୁଥିବ ସିଲେକ୍ଟେଡ଼, ନହେଲେ ତ ସବୁ ଚକଟିକି ସହଜ ହେବ ବୋଲି ସବୁ ଆଜିକାଲି ଆଳୁ ଚପ୍ରେ ଯେମିତି ଚକଟିକି ଆଳୁ ଦେଉଛନ୍ତି ସେମିତି ସିଙ୍ଗଡ଼ା ଭିତରେ ଦେଉଛନ୍ତି, ମାନେ ନାଁ କରୁଛି ନା ଲୋକ ଖାଉଛନ୍ତି କିନ୍ତୁ ଟେଷ୍ଟ କେବେ ବି ଏମିତି ଆସୁନଥିବ, ଏଇଟା କେମିତି ଲାଗୁଛି? ମାନେ ସବୁ ଜିନିଷରେ ୟୁନିକ୍ନେସ୍ ଅଛି, ଆଳୁଚପ ଆଳୁରେ ଆଳୁଚପ ପାଗଟା ଅଲଗା ଲାଗୁଛି, ସିଙ୍ଗଡ଼ା ଆଳୁରେ ସିଙ୍ଗଡ଼ାଟା ଅଲଗା ଲାଗୁଛି, ବରା ତା ଟେଷ୍ଟ ଏମିତି କରିଥାନ୍ତି ନା, ଆଳୁଚପ ସିଙ୍ଗଡ଼ା ସବୁ ଏକା ଲାଗୁଥାଏ, ହଁ ମାନେ ଆରେ ସିଏ ଆକ୍ଚୁଆଲି କ'ଣ ନା ମସଲା ସମସ୍ତେ ସେଇ ଗୋଟେ ମସଲାରେ କରନ୍ତି, କିନ୍ତୁ ଆଙ୍କର ଡିଫରେଣ୍ଟ ଡିଫରେଣ୍ଟ କରିକି ସେଇ ଯେଉଁ ଢାଞ୍ଚାଟା ଦେଉଥିବେ, ଆଳୁଚପଟା ବାଲା ଖାଇଲେ ଆଳୁଚପର ଫିଲ୍ ଆସିବ, ସିଙ୍ଗଡ଼ାରେ କଟା ଆଳୁଟା ସେମିତିଆ ବାସ୍ନା ଆସିଲେ ହିଁ ଫିଲ୍ ହେବ, ଆଉ ସବୁ ଜିନିଷ ଗୋଟେ ଗୋଟେ ଜାଣିଥିବୁ ଅଲଗା ବାସ୍ନା ଆସେ, ମାନେ ଆଳୁଚପ ତ ଖାଉଥିବୁ ତାର ଗୋଟେ ବାସ୍ନା ଅଲଗା ଆସେ ପାଟି ଭିତରୁ ନେଲା ବେଳକୁ, ଆଉ ସିଙ୍ଗଡ଼ାରେ ବି ଗୋଟେ ଅଲଗା ବାସ୍ନା ଆସେ। ଆଉ ଗୋଟେ ଜିନିଷ, ସିଙ୍ଗଡ଼ାରେ ଏଇ ଯେଉଁ କ୍ରିସ୍ପି ଜାଗାଟା ନିମ୍କି ଭଳିଆ ପୁରା ହେଇଛି, ପୁରା ଏତେ ବଢ଼ିଆ ସେ ଖାସ୍ତା ଦେଇକି ବନା ହେଇଛି, ପୁରା ନିମ୍କି ଭଳିଆ ଲାଗୁଛି, ଖାଇଯାଅ ଆଉ କାଇଁ ଅପେକ୍ଷା କରୁଛ, ନେକ୍ସଟ ପିଆଜି ଅଛି, ସେଦିନ ତ ଆପଣ ଦେଖିଥିବେ ଭିଡ଼ିଓ, ବରା ଆଳୁଚପ ବାଲା ଭିଡ଼ିଓ ଯେଉଁଟା ଆମ ଚ୍ୟାନେଲରେ ପଡ଼ିଛି, ପିଆଜି ନଥିଲା ସେଠି, ଆଜି ମୋ ପାଇଁ ଲାଷ୍ଟ ପିଆଜି ଥିଲା, ଭାବ ଏତେ ଲୋକ ଭିତରେ ଯୁଦ୍ଧ ଲାଗିଲା ଭିତରେ ଫାଇନାଲି ଆମେ ଆସିକି ଟାଇମ୍ରେ ପହଞ୍ଚୁ, ଆଉ ପୁଣି ଗୋଟିଏ ପିଆଜି ଲେଟ୍ ହେଇଥିଲା, ଆପଣମାନଙ୍କୁ ଦେଖେଇ ପାରୁନଥିଲେ ପିଆଜି, ତ ଫାଇନାଲି ପିଆଜି ଟିକେ ଭଲସେ ଦେଖେଇଦେବା ସମସ୍ତେ, ପିଆଜି ବି ବଢ଼ିଆ ଅଛି, ଯେମିତି ବେଶୀ ମାନେ ବୁଟକୁ ଟିକେ ଦରଦର ବଟା ହେଇକି ହେଇଥାଏ,
ପିଆଜ ପୁରା ବଢ଼ିଆ ପଡ଼ିଛି, ରସୁଣ ପଡ଼ିଛି, ସବୁ ପଡ଼ିଛି, ଏହା ଟେଷ୍ଟ ବି ବଢ଼ିଆ ଅଛି। ଓଭରଅଲି ସବୁ ମାନେ ଖାଇବାର ଟେଷ୍ଟ ମାନେ ତ ଭଲ ଅଛି ନା, କିନ୍ତୁ ବରା ଭୁବନରେ ମୋ ମନ ଦେଖନ୍ତୁ ଏଠି ମାନେ ବୟସ୍କ ଲୋକଙ୍କଠୁ ନେଇକି ଆମ ଏଜ୍ର ଲୋକ ପ୍ଲସ୍ ପିଲା ସ୍ତ୍ରୀ ଲୋକ ସବୁ କାଟାଗୋରିର ଲୋକମାନେ ଏଠି ଆସି ଖାଉଛନ୍ତି। ଯେହେତୁ ପୁରା ମଝି ଜାଗାରେ ଛକରେ ଅଛି ଦୋକାନ, ପୁରା ଛକ ମଝିରେ କହିବାକୁ ଗଲେ ଚଳେ, ତ ଏଠି ବହୁତ ଭିଡ଼ ହେଉଛି। ଆଉ ସବୁକିଛି ଜିନିଷ ମାନେ ଯେହେତୁ ମାଉସୀ ଦେଉଛନ୍ତି, ଆପଣ ଦେଖୁଥିବେ ମାନେ କଥାବାର୍ତ୍ତା ବି ବହୁତ ବଢ଼ିଆ, ମାନେ ଆପଣ ତାଙ୍କ ପାଖରେ ଗୋଟେ ଥର ଆସିକି ମାଗିବେ, ଆଉ ମାନେ ଯଦି ଆପଣ ତାଙ୍କ ପୁଅ ବୟସରେ ହେଇଥିବେ ତ ଆପଣ ବହୁତ ସ୍ନେହରେ ସେ ଦେବେ ଖାଇବାକୁ, ତ ଆପଣ ନିଶ୍ଚୟ ଗୋଟେ ଥର ଏଠିକି ଆସନ୍ତୁ, ତ ଏଠି ଖାଆନ୍ତୁ। ଆଉ ଆମେ ତ ଆଣିକି ଖାଇଲୁ, ଆପଣମାନଙ୍କୁ କହିଲୁ, ମାମାଲି କହିଲା କେମିତି କ'ଣ ଲାଗିଲା, ତ ଆପଣମାନେ ନିଶ୍ଚୟ ଗୋଟେ ଥର ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବହୁତ ମାତ୍ରାରେ ସେୟାର ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି କରନ୍ତୁ। ଚାଲ ଦେଖିଦିଅ ଆଉ ଥରେ ଦେଖି ଦେଉଛି ମାର୍କେଟ, ଏଇ ଗୋଲେଇ ଛକ ତ ସମସ୍ତଙ୍କ ସହିତ ଜଣାଶୁଣା ଥିବ ଭୁବନେଶ୍ୱରର, ଏଇଟା ହେଉଛି ଗୋପବନ୍ଧୁ ଆମର ଛକ, ତ ଏଇଠୁ ଦେଖୁଥିବ ଏଇ ଯେଉଁ ରୋଡ଼ଟା ପଡ଼ିଛି ଏଇଟା ଆମର ଶ୍ରୀପୁର ଆଡ଼କୁ ଯାଇଛି, ଶ୍ରୀପୁର ମାର୍କେଟକୁ। ଜଷ୍ଟ ତମେ ଏଇ ଛକରୁ ଯଦି ଏଇଠୁ ଆସିବ ପାଖରେ ଦେଖିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଦୋକାନଟା ଅଛି। ଫାଇନାଲ ଦେଖ, ମାମାଲି ତ ଖାଇଦେଇଛି, ଖଣ୍ଡେ ଖଣ୍ଡେ ଟିକେ ମୋ ପାଇଁ ରଖିଦେଇଛି, ସିଙ୍ଗଡ଼ା ତ ତମେ ଦେଖିଲ ଭିତରେ କେମିତି କଟା ଆଳୁ କେତେ ବଢ଼ିଆ ସେ ଦିଆହେଇଛି, ବାଦାମ ଫାଦାମ ସବୁ ପୁରା ଭିତରେ ପଡୁଛି, ଫେଭରାଇଟ୍ ଜିନିଷଟା ତ ବାଦାମ ଖାଇଦେଲି, ମୋ ଫେଭରାଇଟ୍ ଏଇ ବାଦାମଠୁ ଯେଉଁ କଞ୍ଚା ବାଦାମ ଯେଉଁ ମାନେ ଯେଉଁ ବାଦାମ ମଞ୍ଜି ଯେଉଁଟା ସେଇଟା ବେଶୀ ଫେଭରାଇଟ୍। ତ ଯିବା ଟିକେ ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ାଟା ପୁରା ଏକ ନମ୍ବର, କଟା ଆଳୁ ଯେଉଁ ଦେଇଛନ୍ତି ନା ସିଙ୍ଗଡ଼ା ଭିତରେ କେଉଁଠି ମିଳୁନି ଭାଇ, ବହୁତ ଜାଗା ତମେ ବୁଲି ବୁଲିକି ସ୍ପେଶାଲ ଜାଗା ଥିବ 15-20ଟା ଭୁବନେଶ୍ୱରରେ ଯେଉଁଠିକି ଏମିତି କଟା ଆଳୁ କରିକି ଦେଉଛନ୍ତି, ନହେଲେ ସବୁ ଜାଗାରେ ଆଳୁ ଚପ ଯେଉଁ ପୁରଉଛନ୍ତି ମାନେ ଆଳୁ ଭର୍ତ୍ତା ଯେଉଁ ଆମର କରନ୍ତି ସେ ଆଳୁ ଭର୍ତ୍ତା କରିକି ସିଙ୍ଗଡ଼ା ଭିତରେ ପୁରେଇ ଦେଉଛନ୍ତି, ଆଉ ସେଇଟା ଖାଇବ ସିଙ୍ଗଡ଼ାର ଫିଲ୍ ତମକୁ କିଛି ବି ଆସିବନି, ଏମିତି ଖାଇବ କଟା ଆଳୁ ପଡ଼ିଥିବ ଭିତରେ ସବୁ ଗାଜର ଫାଜର ସବୁ ଛୋଟ ଛୋଟ ହେଇ କଟା ହେଇକି ମଟର ଫଟର ସବୁ ଦିଆ ହେଇଥିବ, ତ ଭଲକି ଟିକେ ମସଲାଟା ଟିକେ ବର୍ଷ ହେଇଥିବ, ଆଉ ତାର ଗୋଟେ ମଜା ଅଲଗା ପ୍ରକାର। ତ ମାନେ ସିଙ୍ଗଡ଼ା ସିଙ୍ଗଡ଼ା ତ ପୁରା ବହୁତ ବଢ଼ା ଦେଖାହେଉଛି, ଆଳୁଚପ ଅଲରେଡ଼ି ଦେଖ, ଆଳୁଚପ ଭିତରେଟା ଦେଖ ସବୁ ଜିନିଷ ପୁରା ଡିଟେଲିଂ ମାନେ ପୁରା ଭ୍ୟୁ ତମକୁ ଆସିବ, ମସଲା ତ ବଢ଼ିଆ ସେ କଷା ହେଇଛି, ତ ଅଲଗା ଜାଗାରେ ଦେଖିବ ଯେଉଁ ମସଲା ଗୁଡ଼ା ନର୍ମାଲି ଆଳୁ ଭିତରେ ଆଳୁଚପ ଭିତରେ ହଳଦିଆ ହଳଦିଆ ଦେଖାହେଉଥାଏ, ତ ଏଇଟା କିନ୍ତୁ ଟିକେ ହାଲକା ହାଲକା ରେଡ଼ିଶ ମାନେ କଲର୍ ଆସିଛି, ତ ପୁରା ଦେଖାହେଉଛି ବଢ଼ିଆ, ବାସ୍ନା ବି ଆସୁଛି ବଢ଼ିଆ, ତ ଗୋଟେ ଥର ଖାଇବା, ଖାଇକି ଆପଣମାନଙ୍କୁ କହିବା କେମିତି କ'ଣ ଟେଷ୍ଟ ଅଛି। ଆଳୁଚପ ଟେଷ୍ଟ ବି ୟୁନିକ୍ ଅଛି, ତ ଆମେ ଯେଉଁ ପୂର୍ବ ଜାଗା ଗୁଡ଼ାକରେ ଖାଇଛୁ ଆପଣମାନେ ଭିଡ଼ିଓକୁ ଦେଖିଛନ୍ତି, ତ ସେ ଜାଗାରେ ବି ତ କିଛିଟା ଜାଗାରେ ଭଲ ଥିଲା, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଅଛି ଏହାର ଟେଷ୍ଟ, ସିଙ୍ଗଡ଼ା ଆଉ ଆଳୁଚପ ଦୁଇଟାକୁ ମୁଁ ଖାଇଲିଣି, ଦୁଇଟାକର ଟେଷ୍ଟ ବହୁତ ବଢ଼ିଆ, ଘୁଗୁନି କିନ୍ତୁ ଖାଇନି, ମାମାଲି ଖାଇଛି, ମୁଁ ଘୁଗୁନି ସହିତ ଟିକେ ମିଶେଇ ଖାଇବି ସିଙ୍ଗଡ଼ାକୁ, ଦେଖିବା କେମିତି କ'ଣ ଲାଗୁଛି ଘୁଗୁନିର ଟେଷ୍ଟ ପ୍ଲସ୍ ସିଙ୍ଗଡ଼ା। ବଢ଼ିଆ ଅଛି, ପୁରା ବଢ଼ିଆ ବଢ଼ିଆ ଅଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଘୁଗୁନିରୁ, ତ ଏଇଟା ଆକ୍ଚୁଆଲି ବରା ପାଇଁ ପୁରା ଫିଟ୍, ବରା ବି ଅଛି, ବରା ସହିତ ମିଶେଇ ଖାଇବା, ଆଉ ବରାଟାରେ ଗୋଟେ ୟୁନିକ୍ନେସ୍ ଅଛି କି ବରାଟା ମାନେ ଆମେ ଯେଉଁ ଛଣା ହେଉଥିଲା ଦେଖୁଥିଲେ ଆପଣମାନଙ୍କୁ ପୁରା ଦେଖାହେଉଥିଲା କି ବିରି ପୁରା ପିଓର ବିରି ରହୁଛି, ଗୋଟେ ଦେଖେଇ ଦେଉଛି ବି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ହେଉଛି ବରା ଭିତରର ଟେକ୍ସଚର, ଅଲଗା ଜାଗା ଦେଖିବେ ସୁଜି ବରା ତ ହଳଦିଆ ହଳଦିଆ କଲର୍ ଆସିଯାଏ ଟିକେ ଉପରୁ, ପ୍ଲସ୍ ଖାଇଲା ବେଳକୁ ମିଠା ମିଠା ବି ପାଟିରେ କିଛି ଟାଇମ୍ ପରେ ଆପଣ ଯେଉଁ ସୁଜି ବରା ଖାଇଥିବେ ଟିକେ ମିଠା ନିଶ୍ଚୟ ଆସିବ, ଆପଣ ଟିକେ ଫିଲ୍ କରିବେ ଯଦି ଭିତରେ ନେଇକି ଯିବରେ ଖାଇଲା ବେଳକୁ ସୁଜିର ଫିଲ୍ଟା ଆସେ, ତ କିନ୍ତୁ ଏଇଟା ପୁରା ପିଓର ବିରିରେ ଦେଖାଯାଉଛି, ତ ଗୋଟେ ଥର ମୁଁ ଖାଇକି କହୁଛି ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି ବରା ଘୁଗୁନି, କିଛି ଟେଷ୍ଟ କରନ୍ତୁ ନ କରନ୍ତୁ ବରା ଘୁଗୁନିଟା ବରା ବଢ଼ିଆ ଅଛି, ବରା ମେ ବି ଉପରେ ହାଲକା ସୁଜି ଆଡ଼୍ କରିଛନ୍ତି କ୍ରିସ୍ପି ହେବ ବୋଲି ଉପର ଲେୟର୍ଟା ବରାର ଯେଉଁ ଛାଣିଲା ବେଳକୁ, ନହେଲେ ଓଭରାଲ୍ ଯଦି କହିବି ମାନେ ରେସିଓ ଯଦି ଥିବ 90-10 ଥିବ, ମାନେ 90% ଭିରେଇ ଥିବ, 10% ହାଲକା ଟିକେ ସୁଜି ମିଶିଥିବ, କାରଣ ଏଇଟା କ୍ରିସ୍ପିନେସ୍ ଆସିବା ପାଇଁ,
ନହେଲେ ବରାର ଟେଷ୍ଟ ବି ବହୁତ ବଢ଼ିଆ। ତ ଆମେ ଯେତିକି ଜିନିଷ ଓଭରାଲ୍ ଏପର୍ଯ୍ୟନ୍ତ ଯାଏଁ ଖାଇଲୁଣି ସବୁର ଟେଷ୍ଟ ବଢ଼ିଆ ଅଛି। ବରା ଘୁଗୁନି ଥରେ ଟ୍ରାଏ କର, ଘୁଗୁନି ବି ଲଗେଇ ଗୋଟେ ଥର ଟ୍ରାଏ କରିବା। ଜବରଦସ୍ତ ଟେଷ୍ଟ ପୁରା ଫାଷ୍ଟ କ୍ଲାସ। ମୁଁ ତ ନିଶ୍ଚୟ ରେକମେଣ୍ଡ କରିବି ଆପଣମାନେ ଯେଉଁମାନେ ଭିଡ଼ିଓ କାମ ଦେଖୁଛନ୍ତି ଏଇଠି ଗୋଟେ ଗୋଟେ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ। ଆଉ ସବୁକିଛି ଜିନିଷ ମାଉସୀଙ୍କ ହାତ ରହୁଛି, ଘରେ ନିଜେ ବନାଉଛନ୍ତି, ତ ବହୁତ ବଢ଼ିଆ ସେ ଆପଣଙ୍କୁ ସର୍ଭ କରିବେ ଦେବେ। ତ ଗୋଟେ ଥର ଆସିକି ନିଶ୍ଚୟ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଟ୍ରାଏ କରନ୍ତୁ, ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ନିଜ ସର୍କଲ୍ରେ ନିଜ ସାଙ୍ଗସାଥିମାନଙ୍କ ସହିତ। ତ ଏଇଠି ଗୋଟେ ଥର ଆସନ୍ତୁ, ଭଲ ଜିନିଷ ଖାଇବାର ଅଛି, ଭଲ ରେଟ୍ରେ ବି ଖାଇବାର ଅଛି, ଏଇଠିକି ଆସନ୍ତୁ। ପାଞ୍ଚ ଟଙ୍କା ସବୁ ଜିନିଷ, ପାଞ୍ଚ ଟଙ୍କା ରେଟ୍ ଆମ ପାଇଁ ବଢ଼ିନ, କିନ୍ତୁ ଖାଇବା ଜିନିଷଟା ଭଲ ହିସାବରେ କ୍ୱାଲିଟି ତ ବହୁତ ବଢ଼ିଆ ଅଛି। ପାଞ୍ଚ ଟଙ୍କା ତ ନେଉଛନ୍ତି ଆଜିକାଲି ସବୁଆଡ଼େ, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି, ସେଇ ହିସାବରେ ବହୁତ ବଢ଼ିଆ ଅଛି। ତ ଆମ ସହିତ ଦେଖିଥିବେ ମାନେ ଆମେ ଏଠି ଖାଉଥିଲୁ, ତ ସାର୍ ବି ଏଠି ଆମ ସହିତ ଖାଉଥିଲେ। ସାର୍ ଆପଣଙ୍କ ନାଁଟା? ପ୍ରଦୀପ୍ତ କୁମାର କର। ଆଚ୍ଛା, ଆପଣ ଏଇ ଭୁବନେଶ୍ୱର ବାସିନ୍ଦା? ଭୁବନେଶ୍ୱର ବାସିନ୍ଦା, ପର୍ଟିକୁଲାର ଗୋପନ ଛକ ପାଖରେ ମୁଁ ସୂର୍ଯ୍ୟନଗର। ଆଚ୍ଛା, ତ ସାର୍ ଆପଣ ଏଠି କେତେ ଦିନ ହେଲା ଖାଉଛନ୍ତି? ବହୁତ ଦିନ ମୁଁ ଖାଉଛି, ଦୋକାନ ଆରମ୍ଭରୁ ଏଲା ବହୁତ ଦିନ ଖାଉଛି। ତ ସେ ତ 19 ମାନେ ମହାବାତ୍ୟା ଟାଇମ୍ରୁ ଦୋକାନ ବୋଲି ଠିକ୍ କଥା କହୁଛନ୍ତି। ତ ଆପଣ କେମିତି କ'ଣ ଲାଗେ ମାନେ ଟେଷ୍ଟ ସବୁ ଜିନିଷର କେମିତି? ଏଇଠିକାର ଆକ୍ଚୁଆଲି ପର୍ଟିକୁଲାର ଏଇ ଜାଗାରେ ବହୁତ ପୂର୍ଣ୍ଣ ଟେଷ୍ଟ ଅଛି। ଏଇଠି ଯେତେ ଲୋକ ଯାଆନ୍ତି ପାସ୍ କରନ୍ତି ଏପଟେ, ଦେ ୟୁଜ୍ ଟୁ ଟେକ୍ ଇଟ୍ ଫ୍ରମ୍ ହିୟର୍। ଅଫିସରୁ ଫେରିବା ଲୋକ ବି ଘରୁ ପ୍ୟାକ୍ କରିକି ନେଇଯାଆନ୍ତି, ବିଶେଷ କରି ଲେଡ଼ିଜ୍ ମାନେ ସନ୍ଧ୍ୟାବେଳେ ଜଳଖିଆଟା ନେଇଗଲେ ମ୍ୟାନେଜ୍ ହେଇଯିବ। ଓବିୟସ୍ଲି ଆମ ଓଡ଼ିଆ ଲୋକଙ୍କର ସନ୍ଧ୍ୟାବେଳେ ଘରେ ଟିକେ ଟିକେ ଦରକାର ଜଳଖିଆ, ଆଉ ଆଙ୍କର ଗୁଗୁନି, ଆଳୁଚପ, ବରା, ଏଇଟା ଆମର ପୁରା ଅର୍ଥଡକ୍ସ ଷ୍ଟାଇଲ୍ରେ ହୁଏ। ମାନେ ଆମେ ଦେଖାଇଲା ପୁରା ଘରେ ଯେମିତି ଆମେ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଆପଣ ଯେଉଁଟା କହୁଛନ୍ତି ପୁରା ଘରୋଇ ଷ୍ଟାଇଲ୍ରେ ହୁଏ। ଆମେମାନେ ଏଠି ସମସ୍ତେ ଖାଉ, ବହୁତ ସୁନ୍ଦର ଲାଗେ। ଲୋକେସନ୍ ହେଉଛି ଗୋପବନ୍ଧ ଛକ ଜଷ୍ଟ ପଛପଟେ, ଜଷ୍ଟ ପଛପଟେ ଅଛି। କୌଣସି ସେ ମାଉସୀ ଜଣେ ଅଛନ୍ତି, ସେ ମାଉସୀ ବେଷ୍ଟ ଲୋକ, ମାଉସୀ ଇଜ୍ ଦ ମେନ୍ ଏଣ୍ଟରପ୍ରେନିୟର। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।